ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି 120 ବର୍ଷ ଯାଏଁ ମଣିଷ ବଞ୍ଚିପାରିବ? ହଁ ଆଜ୍ଞା, କାନକୁ ବିଶ୍ୱାସ ନ ହେଉଥିଲେ ବି ଏକଥାଟି ସମ୍ପୂର୍ଣ୍ଣ ସତ। ବୈଜ୍ଞାନିକଙ୍କ ଚମତ୍କାର ଆବିଷ୍କାର। ତେବେ ଆସନ୍ତୁ ଜାଣିବା ସେଇ ବିଷୟରେ। ବିଜ୍ଞାନର ଉନ୍ନତି ସହିତ ଧୀରେ ଧୀରେ ମଣିଷ ଅମରତ୍ୱ ଆଡ଼କୁ ଗତି କରୁଛି। ସାଧାରଣ ମଣିଷଙ୍କର ହାରାହାରି ବୟସ 60ରୁ 65 ବର୍ଷ ରହିଥିବା ବେଳେ ଏହାକୁ ଦ୍ୱିଗୁଣିତ କରିବାକୁ ଚାହୁଁଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନେ ଏମିତି ଏକ ଆବିଷ୍କାର କରିଛନ୍ତି, ଯାହାଦ୍ୱାରା ମଣିଷ ପ୍ରାୟ 120 ବର୍ଷ ଯାଏଁ ବଞ୍ଚିପାରିବ। ମନୁଷ୍ୟ ନିଜ ଉପରେ କରାଯାଇଥିବା ପରୀକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ପ୍ରଫେସର ଶଙ୍କର ବାଲାସୁବ୍ରମଣ୍ୟମ ପକ୍ଷରୁ ଏକ ରିସର୍ଚ୍ଚ କରାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ଜରିଆରେ ବୟସ ବୃଦ୍ଧିକୁ ରୋକାଯାଇପାରିବ। ନୂତନ ଅଧ୍ୟୟନ ଅନୁସାରେ, ବୟସ ବୃଦ୍ଧି ପାଇଁ ଦାୟୀ ଗୁଣସୂତ୍ରର ଚିକିତ୍ସା କରାଯାଇପାରିବ। ଫଳସ୍ୱରୂପ ଉକ୍ତ ଗୁଣସୂତ୍ରର ଚିକିତ୍ସା କରାଯାଉ ବୟସ ବୃଦ୍ଧିକୁ ରୋକାଯାଇପାରିବ। ଏହା ଫଳରେ ମଣିଷ ପ୍ରାୟ 120 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରିବ। ଏହା ସହିତ ଶିଶୁଙ୍କ ନିକଟରେ ରହିଥିବା ଶାରୀରିକ ବିକଳାଙ୍ଗତା ମଧ୍ୟ ଦୂର କରାଯାଇପାରିବ ବୋଲି ପରୀକ୍ଷଣରୁ ଜଣାପଡ଼ିଛି। ସାଧାରଣତଃ ଏ, ଟି ଏବଂ ଜି ଗୁଣସୂତ୍ର ଗୁଡ଼ିକ ବୟସ ବୃଦ୍ଧି ପାଇଁ ଦାୟୀ ହୋଇଥିବା ବେଳେ ଏହାର ନିରାକରଣ ବାହାର କରିବାରେ ସଫଳ ହୋଇଛି ବାଲାସୁବ୍ରମଣ୍ୟମ। ତେବେ କେମିତି ଲାଗିଲା ଆମର ଏ ଇନଫର୍ମେସନ୍, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।